Hi guys, welcome to DD Study Show. ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କ୍ରିୟା କମ୍ପ୍ଲିଟ୍ ହେଇଥିଲା ଆଉ ଦୁଇଟା ବାକି ଥିଲା, ସବିକରଣ କ୍ରିୟାପଦ, ଅପୂର୍ଣ୍ଣ କ୍ରିୟା ଦୁଇଟା ବାକି ଥିଲା। ଆଜି କମ୍ପ୍ଲିଟ୍ କରିଦେଲା ପରେ ଦେନ୍ ଏମସିକ୍ୟୁ ସିରିଜ୍ ତ ଏବେ ଷ୍ଟାର୍ଟ କରିହେବନି। ଫାଷ୍ଟ ଯାହା ବି ଥିଓରି ଅଛି ଏସବୁର, ଆହୁରି ଚାପ୍ଟର ବହୁତ ଗୁଡ଼ାଏ ଅଛି, ଭ୍ରମ ସଂଶୋଧନ ହଉ, ପ୍ରତିଶବ୍ଦ, ବିପରୀତ, ଟୋଟାଲ କମ୍ପ୍ଲିଟ୍ କଲା ପରେ ଦେନ୍ ଏମସିକ୍ୟୁ ସିରିଜ୍ ଷ୍ଟାର୍ଟ କରିବା। ଆଜି ଚାଲନ୍ତୁ ସବିକରଣ କ୍ରିୟାପଦ ପଢ଼ିବା। ସବିକରଣ କ୍ରିୟାପଦ ହେଉଛି କ'ଣ? ଧାତୁ ବା ଧାତୁ ବିଭକ୍ତି ମଝିରେ ଥିବା ବର୍ଣ୍ଣର ସମଷ୍ଟିକୁ ବିକରଣ କହନ୍ତି। ବିକରଣ କ'ଣ? ସବିକରଣ କ୍ରିୟାପଦ ମଝିରେ ଗୋଟିଏ, ଯେମିତି ହେଲେ ବି ଗୋଟିଏ ବିକରଣ ପଦ ରହିବ। ଧାତୁ ବା ଧାତୁର ବିଭକ୍ତି ମଝିରେ ଥିବା ବର୍ଣ୍ଣର ସମଷ୍ଟିକୁ ବିକରଣ କହନ୍ତି। ଧାତୁ ବା ଧାତୁ ବିଭକ୍ତିର ମଝିରେ ଯୋଉଟା ଥିବ, ଯୋଉ ବର୍ଣ୍ଣଟା, ସେଇ ତାର ସମଷ୍ଟିକୁ ବିକରଣ କହନ୍ତି। ଯଥା ଖେଳିଲି କ୍ରିୟାଟିକୁ ବିଶ୍ଳେଷଣ କଲେ କ'ଣ ହବ? ଯଥା ଖେଳିଲି କ୍ରିୟାଟିକୁ ବିଶ୍ଳେଷଣ କଲେ ଜଣାଯାଏ ଖେଳ ଇଲ୍ ପ୍ଲସ୍ ଇ। ଏଠାରେ ଖେଳ ହଉଛି କ'ଣ? ଖେଳଟା ହଉଛି ଧାତୁ, ଇଟା ହଉଛି କ୍ରିୟା ବିଭକ୍ତି। ଏଇ ଇଟା ହଉଛି କ୍ରିୟା ବିଭକ୍ତି ବା ଧାତୁ ବିଭକ୍ତି। ମଝିରେ ଇଲ୍ଟି କ'ଣ? ମଝିରେ ଇଲ୍ଟି ହଉଛି କ'ଣ? ଏଇଟା ହଉଛି ବିକରଣ ପଦ। ଆଗକୁ ଦେଇଛି ତ ପଢିଦବା, ମୁଁ ଆଗୁଆ କହିଦେଲି। ମଝିରେ ଇଲ୍ଟା ହଉଛି ବିକରଣ ପଦ। ସେହିପରି ଖେଳିବେ କ୍ରିୟାପଦଟିକୁ ବିଶ୍ଳେଷଣ କଲେ ଜଣାଯାଏ ଖେଳ ଇ ପ୍ଲସ୍ ଏ। ଏଥିରେ ଖେଳ ହଉଛି ଧାତୁ, ଏ ହଉଛି କ୍ରିୟା ବିଭକ୍ତି ବା ଧାତୁ ବିଭକ୍ତି। ମଝିରେ ଥିବା ଇପ୍ଟି କ'ଣ? ମଝିରେ ଥିବା ଇପ୍ଟି ହଉଛି କ'ଣ? ବିକରଣ ପଦ। ଏଇଠି ଲେଖିଦେଇଛି ଦେଖନ୍ତୁ। ଏଠାରେ ଇଲ୍ ଇବ୍ ବିକରଣ ପଦ। ଇଲ୍ ଇବ୍ ହଉଛି କ'ଣ? ଗୋଟେ ଗୋଟେ ବିକରଣ ପଦ। କୋଉଠି? ଏଇଠି ଦେଇଥିଲା ଖେଳିଲେ, ଖେଳ ପ୍ଲସ୍ ଇଲ୍ ପ୍ଲସ୍ ଇ। ଏଇ ଖେଳଟା ହଉଛି ଧାତୁ, ଇଟା ହଉଛି କ୍ରିୟା ବିଭକ୍ତି। ତାପରେ ଏଇ ଇଲ୍ଟା ହେଲା କ'ଣ? ଇଲ୍ଟା ହେଲା ବିକରଣ ପଦ। ସେଇଠି ଏଇଠି ଦେଇଛି ଖେଳିବେ। ଖେଳିବେର ହଉଛି କ'ଣ? ଖେଳ ପ୍ଲସ୍ ଇ ପ୍ଲସ୍ ଏ। ଖେଳଟା ହେଲା ଧାତୁ, ଏଟା ହେଲା କ୍ରିୟା ବିଭକ୍ତି ବା ଧାତୁ ବିଭକ୍ତି। ମଝିରେ ଥିବା ଇପ୍ଟି କ'ଣ? ଇପ୍ଟି ହେଲା ସେଇ ବିକରଣ ପଦ। ଏଠାରେ ଇଲ୍ ଇବ୍ ବିକରଣ ପଦ। ତେଣୁ ଖେଳିଲେ, ଖେଳିବେ ଦୁଇଟି ସବିକରଣ କ୍ରିୟାପଦ। ଯେତେବେଳେ ବିକରଣ ପଦ ମଝିରେ ଥିବ, ସେଇ ଦିଟାକୁ ଆମେ ସବିକରଣ ପଦ, ସବିକରଣ କ୍ରିୟାପଦ କହିବା। ମାନେ ଯୋଉ କ୍ରିୟାପଦରେ ଆମରି ବିକରଣ କ୍ରିୟାପଦ ଥିବ, ତାକୁ ଆମେ ସବିକରଣ କ୍ରିୟାପଦ କହିବା। କ୍ଲିଅର? ଦେନ୍ ବିକରଣ ପଦ ହଉଛି କେତେ ପ୍ରକାର? ପାଞ୍ଚ ଗୋଟି ଅଛି। ବିକରଣ ପଦ ହଉଛି କଣ? ପାଞ୍ଚ ଗୋଟି ଅଛି। ଯଥା ଇଲ୍, ଲ, ଇବ୍, ବ, ଅନ୍ତ। କଣ କଣ ନା ବିକରଣ ପଦ ପାଞ୍ଚଟା ଅଛି: ଇଲ୍, ଲ, ଇବ୍, ବ, ଅନ୍ତ। ପାଞ୍ଚଟା କଣ କଣ? ଇଲ୍, ଲ, ଇବ୍, ବ, ଅନ୍ତ। ଇଲ୍, ଲ, ଇବ୍, ବ, ଅନ୍ତ, ଏଇ ବିକରଣ ପଦ ଗୁଡ଼ିକ ଏକ କ୍ରିୟାପଦ ହେଇପାରିବ ଓ ଯୌଗିକ କ୍ରିୟାପଦରେ ମଧ୍ୟ ବ୍ୟବହୃତ ହେଇପାରିବ। ଏଇଟା ଏକ କ୍ରିୟାପଦ ବା ଯୌଗିକ କ୍ରିୟାପଦ, ବୋଥରେ ଏଇଟା ବ୍ୟବହାର ହେଇପାରିବ। ଉଦାହରଣ, ପଢୁଥିବେ। ପଢ ପ୍ଲସ୍ ଉ, ଏଇଟା ଏକକ ହେଲା। ତାପରେ ଥା ଇ ପ୍ଲସ୍ ଏ, ମାନେ ଦିଟା ମିଶିଗଲା। ଇଏ ଗୋଟେ ଏକକ, ଇଏ ଗୋଟେ ଏକକ, ସେଇଥିପାଇଁ ଏଇଟା ଯୌଗିକ କ୍ରିୟା ହେଇଯିବ। ପଢୁଥିବେ, ପଢ ପ୍ଲସ୍ ଉ, ପଢୁ ହେଲା। ଥିବେ, ଥା ପ୍ଲସ୍ ଇ ପ୍ଲସ୍ ଏ। ଇଟା କ'ଣ? ଇଟା ହଉଛି ବିକରଣ ପଦ। ପଢୁଥିବେ, ପଢୁ ପ୍ଲସ୍ ଥିବେ, ପଢ ପ୍ଲସ୍ ଉ ହେଲା ପଢୁ, ଥିବେଟା ହେଲା ଥା ପ୍ଲସ୍ ଇ ପ୍ଲସ୍ ଏ। ଇଟା ହେଲା ବିକରଣ ପଦ। ସେଇପରି ପଢୁଥାନ୍ତା, ପଢ ପ୍ଲସ୍ ଉ ହଉଛି କ'ଣ? ପଢୁଥାନ୍ତା ହଉଛି ଥା ପ୍ଲସ୍ ଅନ୍ତ ପ୍ଲସ୍ ଆ। ପଢୁଥାନ୍ତା, ଏଠାରେ ଅନ୍ତ ହଉଛି ବିକରଣ ପଦ। ଏ ଅନ୍ତଟା ହଉଛି କ'ଣ? ପଢ ପ୍ଲସ୍ ଉ, ଥା ପ୍ଲସ୍ ଅନ୍ତ ପ୍ଲସ୍ ଆ। ଏ ଅନ୍ତଟା ହଉଛି କ'ଣ? ଗୋଟେ ବିକରଣ ପଦ। ଇ, ଇଲ୍, ଲ, ଇବ୍, ବ, ଅନ୍ତ, ଏଇଟା ହଉଛି ପାଞ୍ଚଟା ହଉଛି ବିକରଣ ପଦ। ଏଇ ଅନ୍ତଟା ବି ବିକରଣ ପଦ ସେଇଥିରେ। ତାପରେ ବିକରଣ କ୍ରିୟାପଦ ଗୁଡ଼ିକୁ ମଧ୍ୟରୁ ଇଲ୍, ଲ ଅତୀତ କାଳରେ ସୂଚକ, ଇବ୍, ବ ଭବିଷ୍ୟତ କାଳର ସୂଚକ, ଅନ୍ତ ହଉଛି ଅଭିପ୍ରାୟ ଭାବର ସୂଚନା ପ୍ରଦାନ କରେ। କ'ଣ ନା ବିକରଣ କ୍ରିୟାପଦ ଯୋଉ ପାଞ୍ଚଟା ଅଛି, ସେଥିମଧ୍ୟରୁ ଇଲ୍, ଲ ଟା ହଉଛି ଅତୀତ କାଳ ସୂଚକ, ଇବ୍, ବ ହଉଛି ଭବିଷ୍ୟତ କାଳ ସୂଚକ, ଅନ୍ତଟା ହଉଛି ଅଭିପ୍ରାୟ ଭାବର ସୂଚନା ପ୍ରଦାନ କରିବ। ଏତିକି କମ୍ପ୍ଲିଟ୍ ହେଇଗଲା। ଦେନ୍ ଅପୂର୍ଣ୍ଣ ଧାତୁ ପଢିବା। ଅପୂର୍ଣ୍ଣ ଧାତୁ, ଯେଉଁ ଧାତୁରୁ ସମସ୍ତ କାଳ ଓ ଭାବର 17 ପ୍ରକାର କ୍ରିୟା ରୂପ ହୋଇପାରେ ନାହିଁ। ଯେଉଁ ଧାତୁରୁ ସମସ୍ତ କାଳ ଓ ଭାବର 17 ପ୍ରକାର କ୍ରିୟାର ରୂପ ହୋଇପାରେ ନାହିଁ, ତାହା ଅପୂର୍ଣ୍ଣ ଧାତୁ ହୁଏ ବା ତାହାକୁ ଅପୂର୍ଣ୍ଣ ଧାତୁ କହିବା। ଯେଉଁ ଧାତୁରୁ ସମସ୍ତ କାଳ ଓ ଭାବର 17 ପ୍ରକାର କ୍ରିୟାର ରୂପ ହୋଇପାରେ ନାହିଁ, ତାହା ହଉଛି ଅପୂର୍ଣ୍ଣ ଧାତୁ ବା ତାହାକୁ ଅପୂର୍ଣ୍ଣ ଧାତୁ କହିବା। ଅପୂର୍ଣ୍ଣ ଧାତୁ କେତେଟା ଅଛି? ଦୁଇଟା ଅଛି। କ'ଣ କ'ଣ? ଅଚ୍ ଆଉ ଗୋଟେ ହେଉଛି ଯା। ଏଇ ଦୁଇଟା ହେଲା ଅପୂର୍ଣ୍ଣ ଧାତୁ। ଅଛ, ଯା ହେଉଛି ଦୁଇଟା ଅପୂର୍ଣ୍ଣ ଧାତୁ। ଅଚ ଧାତୁରୁ, ଅଚ ଧାତୁର ରୂପ କେବଳ ବର୍ତ୍ତମାନ କାଳରେ ହୁଏ। ଅଚ ଧାତୁର ରୂପ କୋଉ କାଳରେ ହୁଏ ନା, ଅଚ ଧାତୁର ରୂପ କେବଳ ବର୍ତ୍ତମାନ କାଳରେ ହୁଏ, ଯଥା ଅଛି, ଅଛନ୍ତି ଇତ୍ୟାଦି। ଅଚ ଧାତୁର ରୂପ କେବଳ ବର୍ତ୍ତମାନ କାଳରେ ହୁଏ, ଯଥା ଅଛି, ଅଛନ୍ତି ଇତ୍ୟାଦି। କିନ୍ତୁ ଅନ୍ୟାନ୍ୟ କାଳ ଓ ଭାବରେ ଏହା ହୋଇଥାଏ ଥା। ଅଚଟା ଅନ୍ୟାନ୍ୟ କାଳ ଭାବରେ ଥା ବା ଯା ହୁଏ। ଥା ହେଲେ କଣ ହବ? ଥା ଧାତୁର ଯଥା ଥିଲା, ଥିବ, ଥାଉ ଇତ୍ୟାଦି। ଯା, ଯିବ ଧାତୁର ରୂପ ସବୁ କାଳ ଓ ଭାବରେ ଅଛି, କେବଳ ସାଧାରଣ ଅତୀତ କାଳରେ ନାହିଁ। କୋଉଟା? ଯଦି ଅଛ, ଅଛନ୍ତିଟା କେବଳ ବର୍ତ୍ତମାନ କାଳରେ ହୁଏ, କିନ୍ତୁ ଯୋଉ ଯଦା ଥିଲା, ଥିବ, ଥାଉ ଇତ୍ୟାଦି କଣ ହବ? ଏଟା ଅତୀତ କାଳରେ ହବ। କିନ୍ତୁ ଯା, ଯିବା ଧାତୁ ରୂପ ସବୁ କାଳରେ ହବ ଓ ଭାବରେ ହବ, କେବଳ ସାଧାରଣ ଅତୀତ କାଳରେ ହେବ ନାହିଁ। ଯାହାଟା ବର୍ତ୍ତମାନ, ଯାହାଟା କେବଳ ବର୍ତ୍ତମାନ କାଳରେ ହେଇପାରିବ, ଭବିଷ୍ୟତ କାଳରେ ହେଇପାରିବ, କେବଳ ଅତୀତ କାଳରେ ହେଇପାରିବ ନାହିଁ ଯାହାଟା। ଦେନ୍ ସାଧାରଣ ଅତୀତ କାଳରେ ଏହା ହୋଇଥାଏ ଗମ୍। ଯାହାଟା ଅତୀତ କାଳରେ କଣ ହେଇଯିବ? ଯାହାଟା ଅତୀତ କାଳରେ ଗମ୍ ହେଇଯିବ, ଯଥା ଗଲା, ଗଲେ। ତାପରେ କ୍ରିୟାପଦର ଶେଷକୁ ଲାଗିଥିବା ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ ଧାତୁ ବିଭକ୍ତି ବା କ୍ରିୟା ବିଭକ୍ତି। ଏଟା ଆଗରୁ ପଢିଛେ ଆମେ। କ୍ରିୟାପଦର ଶେଷକୁ ଲାଗିଥିବା ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ ଧାତୁ ବିଭକ୍ତି ବା କ୍ରିୟା ବିଭକ୍ତି କହିବା। କାହାକୁ କହିବା କ୍ରିୟା ବିଭକ୍ତି? କ୍ରିୟାପଦର ଶେଷକୁ ଲାଗିଥିବା ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ ଧାତୁ ବିଭକ୍ତି ବା କ୍ରିୟା ବିଭକ୍ତି କହିବା। ତାର ବିଭକ୍ତି, ବିଭକ୍ତି ଅର୍ଥ ବାକ୍ୟର ବିଭିନ୍ନ ପଦକୁ ବିଭକ୍ତି କରିବ ବା ପୃଥକ କରିବା। ବିଭକ୍ତି ଅର୍ଥ କଣ? ବାକ୍ୟରେ ବିଭିନ୍ନ ପଦକୁ ବିଭକ୍ତି କରିବା ବା ପୃଥକ କରିବା। ତାପରେ କ୍ରିୟା ବିଭକ୍ତି, କ୍ରିୟାପଦ ଗୁଡ଼ିକ ବିଭକ୍ତି ଅର୍ଥାତ କୌଣସି କ୍ରିୟାପଦ କେଉଁ ପୁରୁଷ କେଉଁ ବଚନରେ ରହିଛି ନା, ଆମେ କ୍ରିୟା କ୍ରିୟା ବିଭକ୍ତି, କ୍ରିୟାପଦ ଗୁଡ଼ିକ ବିଭକ୍ତ ଅର୍ଥାତ କୌଣସି ମାନେ କୋଉ କ୍ରିୟାପଦ କେଉଁ ପୁରୁଷ କେଉଁ ବଚନରେ ରହିଛି ତାହା ବିଭକ୍ତିରୁ ଜଣାଯାଏ। ଅବଭିୟସଲି ମାନେ ଗୋଟେ କ୍ରିୟାପଦ କେଉଁ ବିଭକ୍ତି, କେଉଁ ପୁରୁଷ, କେଉଁ ବଚନରେ ଅଛି ତାହା ଆମର କେମିତି ଜାଣିପାରିବା? କୌଣସି ମାନେ କେଉଁ ପୁରୁଷ କେଉଁ ବଚନ ଥିଲେ ସେ ତାହା ତ ଆମେ ସେଇଟାକୁ କହିବା ବିଭକ୍ତି ଅଛି ବୋଲି ଜାଣିପାରିବା ନା। ଯଦି ପୁରୁଷ ବଚନ ନ ଜାଣିପାରିବା, ସେଇଟାକୁ କେମିତି ଆମେ ବିଭକ୍ତି କହିବା? ସେଇଟାକୁ ତ ଆମେ ପଢି ସାରିଛେ, କ୍ରିୟାବାଚକ ବିଶେଷ କହିବା। ଯଦି ବିଭକ୍ତି ମାନେ କେଉଁ ପୁରୁଷ କେଉଁ ବଚନ ଅଛି ଆମେ ଜାଣିପାରିବା ନାହିଁ, ତାହାକୁ କ୍ରିୟାବାଚକ ବିଶେଷ କହିବା। ଦେନ୍ ସମସ୍ତ କ୍ରିୟାପଦର ଶେଷ ଭାଗରେ 13ଟି କ୍ରିୟା ବିଭକ୍ତି ଅଛି। କେତୋଟି ନା, ସମସ୍ତ କ୍ରିୟାପଦର ଶେଷ ଭାଗରେ 13ଟି କ୍ରିୟାପଦ ଅଛି। କେତେଟା? 13ଟା। ଏଟା କୋଶ୍ଚିନ୍ ଆସୁଛି। ସମସ୍ତ କ୍ରିୟାପଦର ଶେଷ ଭାଗରେ କେତୋଟି କ୍ରିୟା ବିଭକ୍ତି ଅଛି ନା, 13ଟି କ୍ରିୟା ବିଭକ୍ତି ଅଛି। କମ୍ପ୍ଲିଟ୍ ହେଇଗଲା। ଯାହା ବି କ୍ରିୟାର ଟୋଟାଲ ସବୁ କମ୍ପ୍ଲିଟ୍ ହେଇଛି। ଯଦି କାହାର କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସେଇ ହିସାବରେ କ୍ଲାସ୍, ଯଦି ଡାଉଟ୍ କ୍ଲାସ୍ ଅଛି, ଡାଉଟ୍ ନେଇ ଆସିବି, ଭିଡ଼ିଓ ପକେଇଦେବି। Thank you guys. ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ, ସବସ୍କ୍ରାଇବ୍ କରନ୍ତୁ।